5 ବର୍ଷ ହେଇଗଲାଣି ଦେଇକି। 2018ରୁ କିଣାଥିଲା। 18, 2002, 20, 2, 3, 2, 5, 5 ବର୍ଷ ହେଇଗଲାଣି। ତ ଦେଖିପାରୁଥିବେ, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି ମୋର ବି। ଗାଇସ୍, welcome କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ନ୍ୟୁ ବ୍ଲଗ୍। ଆଶା କରୁଛି କି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଆଜିର ବ୍ଲଗ୍ ଟିକେ ମସ୍ତ ରହିବ ତ ଆପଣମାନଙ୍କ ପାଇଁ। ଆଉ ଯିଏକି ମୁଁ 5 ବର୍ଷ ହେବ ଗୋଟେ ସାଇକେଲ ଆଣିଲି ଏଭନ୍ର, ତ ଆଜି ତାର ଡିଟେଲରେ ରିଭ୍ୟୁ ଆପଣଙ୍କୁ ଦେବି। ତ ଆଶା କରୁଛି କି ଆପଣ like, comment, share and subscribe କରିବେ ଭିଡ଼ିଓକୁ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଗାଇସ୍, ଦେଖିପାରୁଥିବେ କି ଏଇଟା ହେଉଛି ମୋ ସାଇକେଲ ଯାଇକି ଏଭନ୍। ତ ମୁଁ ଆକୁ କିଣିଥିଲି 2018ରେ, ଆପଣ ଦେଖିପାରୁଥିବେ। ତ ଆର ପ୍ରାଇସ୍ ମିନିମମ୍ ଥିଲା 5500 ଟଙ୍କା ଥିଲା, ଯିଏକି ମୁଁ ବିଲ୍ ଫିଲ୍ ସର୍ଟ ଟୋଟାଲ୍ ଦେଇକି ଆଣିଥିଲି 5500 ଟଙ୍କା। ଯିଏକି ଦେଖିପାରୁଥିବେ ଏଭନ୍ର। ଆଉ ଏଇଟା 5 ବର୍ଷ ହେଇଗଲାଣି ଦେଇକି। 2018ରୁ କିଣାଥିଲା। 18, 2002, 20, 2, 3, 2, 5, 5 ବର୍ଷ ହେଇଗଲାଣି। ତ ଦେଖିପାରୁଥିବେ, କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି। ମୋର ବି ସେଲିଂ କରିବାର ଅଛି ସାଇକେଲକୁ। ତ ଗାଇସ୍, ପ୍ରୋବ୍ଲେମ୍ ଗୋଟେ ହେଉଛି କ'ଣ ନା ମାନେ ବେଶୀ ଦିନ ଚଲେଇଲା ପରେ ତ ମାନେ ଯେଉଁ ବ୍ରେକ୍ ପ୍ରୋବ୍ଲେମ୍ ହେଉଛି, ଏ ଯେଉଁ ବ୍ରେକ୍ ସିଷ୍ଟମ୍, ବ୍ରେକ୍ ଦେଖିପାରୁଥିବେ, ଏଇ ବ୍ରେକ୍କୁ ପକାଇବାକୁ ନା ମାନେ ଏହାର ମାନେ ସେଟ୍ଟା ହେଉଛି ଟୋଟାଲ୍ 750 ଟଙ୍କା ହେଉଛି ମାନେ କଷ୍ଟ, ଯାଇକି ଆର ମାନେ ବ୍ରେକ୍ର ଏ ତାର, ଦେନ୍ ଗ୍ରିପ୍ ସିଫ୍ଟ ଧରିକି ଟୋଟାଲ୍ ହେଉଛି 750 ଟଙ୍କା, ଯିଏକି ମାନେ ପ୍ରାଇସ୍ ବହୁତ ଉପରେ ଅଛି। ତ ପ୍ରାଇସ୍ ଅନୁସାରେ ବି ସାଇକେଲ ବି ଗଡ଼ିଗଲାଣି, ବହୁତ ଦିନ ହେଲାଣି, ଆପଣ ଦେଖିପାରୁଥିବେ। ତ ବହୁତ ସାରା ପ୍ରୋବ୍ଲେମ୍ ବି ଏବେ ସାଇକେଲ ମାଗିଲାଣି, ଆପଣ ଦେଖିପାରୁଥିବେ। ଫ୍ରଣ୍ଟରୁ ଦେଖୁଛି ତ ଫାଳେ ବ୍ରେକ୍ ବି ନାହିଁ, ଆପଣ ଦେଖିପାରୁଥିବେ। ଆଉ ୟା ବ୍ୟାକ୍ଟା ଏମିତି ସିଟ୍ ଫିଟ୍ ସବୁ ଉପୁଡ଼ିଗଲାଣି ସାଇକେଲର। ତ ଷ୍ଟାଇଲିସ୍ ମାନେ ମାନିବାକୁ ପଡ଼ିବ ଷ୍ଟାଇଲିସ୍କୁ, କିନ୍ତୁ ବ୍ରେକ୍ ଫ୍ରେକ୍ର ଅବସ୍ଥା କିଛି ନାହିଁ। ଆପଣ ଦେଖିପାରୁଥିବେ, ସାଇକେଲଟା ଏମିତି ପୁରା ନ୍ୟୁ କଣ୍ଡିସନ୍। ରିଭ୍ୟୁ ଦେବାର ଗୋଟେ କାରଣ ହେଉଛି କି ତ ଏବେ ପିଲାଙ୍କର ସାଇକେଲ ପଇସା ମିଳିବ, ଯିଏକି ପଇସାଟା ଦେଇକି ଭଲ ଜାଗାରେ ଗୋଟେ ଇନଭେଷ୍ଟ କଲେ ବହୁତ ବଢ଼ିଆ। ତ ଦେଖିପାରୁଥିବେ, ପ୍ରାୟତଃ ପିଲା ଏମିତି ସାଇକେଲ ଆଣିବା ପାଇଁ ବି ମାନେ ତାଙ୍କର ଇଚ୍ଛା ବହୁତ ବହୁତ, ଆପଣ ଜାଣିଥିବେ ସେଇଟା। ତ ପ୍ରୋବ୍ଲେମ୍ ହେଉଛି କି ମାନେ ଆଣି ସାରିଲା ପରେ brake problem, tyre tube problem. Tyre tube minimum 900 ଟଙ୍କା ପ୍ଲସ୍ ଆସିଯାଉଛି ଆଗ ପଛର। ତ କ'ଣ ନା ପ୍ରାଇସ୍ ବହୁତ ଆର। ତ ଯେମିତି ଆପଣ କିଣିକି ଆଣିବେ, ସେମିତି ଖର୍ଚ୍ଚ ହେବ, ସେଥିରେ ବି କିଛି ମାନେ କମ୍ପ୍ରମାଇଜ୍ ନାହିଁ। ଯେମିତି କିଣିକି ଆଣିବେ, ସେମିତି ୟୁଜ୍ କରିବେ, ସେମିତି ଯେମିତି ତୁମେ ତାକୁ ଦେଖିବ, ସେ ତୁମକୁ ସେମିତି ଦେଖିବ। ତୁମେ ଭଲରେ ରଖିଲେ ସେ ବି ଭଲରେ ରୁଆରୁଇ କରିବ। ତ ଗାଇସ୍, ଦେଖିପାରୁଥିବେ କି ବ୍ରେକ୍ ଫ୍ରେକ୍ ଛିନଛତ୍ର ଅବସ୍ଥା ଆର। ତ ସିଟ୍ର ବି ଅବସ୍ଥା କିଛି ନାହିଁ, ଆପଣ ଦେଖିପାରୁଥିବେ। ଆଉ କେଉଁ ଟାଇପ୍ର ସାଇକେଲଟା ହେଇଛି। ଆଉ କିନ୍ତୁ ଆଗ ପଛ ସକ ପିଚର, ଆପଣ ଦେଖିପାରୁଥିବେ, ସକ ପିଚର ଆଗ ପଛ। ଆଉ ଷ୍ଟାଇଲ୍ ବୋଲି ତ ମୁଁ ଟିକେ ନେଇ ଆସିଥିଲି, ଆଉ ପଇସା ବି ପାଖରେ ସେତେବେଳେ ଟିକେ ଥିଲା। ତ ଖର୍ଚ୍ଚ ଏବେ ମାଗିଲାଣି ବହୁତ, ଆପଣ ଦେଖିପାରୁଥିବେ। ଆଉ ଅବସ୍ଥା ଆର କିଛି ନାହିଁ। ଆଗ ବ୍ରେକ୍ଟା ଯାହା କିଛି ଆସ୍ତେ ସୁସ୍ତେ କାମ କରୁଛି, ପଛ ବ୍ରେକ୍ର କିଛି ଅବସ୍ଥା ନାହିଁ। ଦେଖିପାରୁଥିବେ, ପଛ ବ୍ରେକ୍ ପୁରା ଯାଇଛି। ମେନ୍ ରିଜିନ୍ ହେଉଛି କି ସାଇକେଲକୁ ସେଲ୍ କରିବାର ଅଛି। ତ ଗାଇସ୍, ମୁଁ ବହୁତ ହଇରାଣ ହେଇସାରିଲାଣି ସାଇକେଲରେ ଚଲେଇ ଚଲେଇ, ବହୁତ ହଇରାଣ। ଖାଲି ସାଇକେଲ ସେଲ୍ ହେବ। ଯାହାର ନେବାର ଇଚ୍ଛା ଅଛି ତ ଜଲ୍ଦି ଯାଇକି କମେଣ୍ଟରେ ମେସେଜ୍ କରନ୍ତୁ ଆଉ ଫୋନ୍ ନମ୍ବର ଦେଇଦିଅନ୍ତୁ। ଆଉ ଇନଷ୍ଟା I D ବି ମୋ ଲିଙ୍କରେ ମୁଁ ଦେଇଛି, ଆପଣ କ୍ଲିକ୍ କରିକି ମୋତେ ମେସେଜ୍ କରିପାରିବେ। ତ ଇନଷ୍ଟାରେ ତ ମୁଁ ଫାଇନାଲ୍ ଆପଣଙ୍କୁ ସେଲ୍ କରିଦେବି। ତ ଗାଇସ୍, ସେ ଭିଡ଼ିଓଟା ଥିଲା କି ସାଇକେଲ ସେଲ୍ କରିବାର। ତ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି, ତ ମୋତେ ଇନଷ୍ଟାରେ ମେସେଜ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଆପଣ ଲୋକେସନରେ ପହଞ୍ଚି ଦେଇଦେବି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।